ॐ क्लीं कृष्णाय नमः। आज मोर टॉपिक होची सर्वसिद्धि मुहूर्त। केऊं बार केऊं नक्षत्र रे जहा कले मध्य प्राय सफल हबो। रविवार हेतिबो, नक्षत्र थिबो हस्ता, मूला, उत्तरासढ़ा, उत्तर फाल्गुनी, पुष्या, अश्विनी। सोमवार हेतिबो, नक्षत्र हेतिबो श्रवणा, रोहिणी, मृगशिरा, पुष्या, अनुराधा। ମଙ୍ଗଳବାର ହେଇଥିବ ନକ୍ଷତ୍ର ହେବ ଅଶ୍ୱିନୀ, ଉତ୍ତର ଭାଦ୍ରପଦ, କୃତିକା, ଅଶ୍ଳେଷା। ବୁଧବାର ହେଇଥିବ ନକ୍ଷତ୍ର ହେଇଥିବ ରୋହିଣୀ, ଅନୁରାଧା, ହସ୍ତା, କୃତିକା, ମୃଗଶିରା। ଗୁରୁବାର ହେଇଥିବ ନକ୍ଷତ୍ର ହେବ ରେବତୀ, ଅନୁରାଧା, ଅଶ୍ୱିନୀ, ପୁନର୍ବସୁ, ପୁଷ୍ୟା। ଶୁକ୍ରବାର ହେଇଥିବ ନକ୍ଷତ୍ର ଥିବ ରେବତୀ, ଅଶ୍ୱିନୀ, ପୁନର୍ବସୁ, ଶ୍ରବଣା, ଅନୁରାଧା। ତଥା ଶନିବାର ହେଇଥିବ ଆଉ ନକ୍ଷତ୍ର ଥିବ ଶ୍ରବଣା, ରୋହିଣୀ, ସ୍ୱାତି। ଏସବୁକୁ ସର୍ବସିଦ୍ଧି ମୁହୂର୍ତ୍ତ କହନ୍ତି। ଏମିତି ପଡ଼ିଲେ ସେଇ ମୋମେଣ୍ଟରେ ବା ସେଇ ମୁହୂର୍ତ୍ତରେ ଯାହା କଲେ ମଧ୍ୟ ସହଜରେ ଅଶୁଭ ହୁଏ ନାହିଁ, ପ୍ରାୟ ଶୁଭ ହୁଏ। ଥ୍ୟାଙ୍କ ୟୁ ଏଭ୍ରିବଡ଼ି ଫର୍ ୟୋର୍ ପେସେଣ୍ଟ ଲିସନିଙ୍ଗ। ୱାଚ୍ ମାଇ ନେକ୍ସଟ ଭିଡ଼ିଓ। ପ୍ଲିଜ୍ ଲାଇକ୍, ଶେୟାର ଆଣ୍ଡ ସବସ୍କ୍ରାଇବ। ଥ୍ୟାଙ୍କ ୟୁ।